You don't ready? Hmm. Time will apathy say. Uthu paila na. Jio da dar sakal gadi. Usamala tam khoi the thi saare chatta gadi se thi kroi. Aaj ab khoi na thine bolle uthi poti kari. Bhuka sabu. Shoo na yo. Is hoi la apu? Tiki tiki. Ithami onni achi. Ab ura chua chosma na dekhe aaj paaga gadi. Aaj se chosma ne paila. Rakhi de. Siya rakhi ki jibo kujila. Aap kya rakh paila. What a video. Today, I just want to I go. Hmm. No, time is. Bye bye, Rodan. Bye, Rodan. Bye. Not going to do it. I'm gonna homework do Gandhi. You're not KG one of the like KG two homework do chant. Khali take care. Bye bye. Bye. Sakalu, today we part. See, school padeva, tamme office padeva. Kathre kuse kuse sabjo. Hmm. Bas ta apat ke rest. Nebe to raatra dinno ilan mama. Hmm. Raatra dinno. Agar dinno da raatra, tamme padeva. Aji to poor school, maybe launch now not ready. Kitna masalan launch nahi hota. Mane today 4 months. Mane muas lad. Launch now not. Kitna mas. Bahar ekhau kya? Masilu kothun kan? Kothun kan? Muas kili July. Na June masan aslo. June 4. Raja. June 4 tarik ast. June 4 muas kili halani August. Joy Jagana, Tapaman Gajit of Locus Saga, as a good chapel, and some master volatile, a movie volatile, Ajitamasas and Tassinanti, second ticket late, Ela Moravatuas, Astunti, notary, set my video study, be more capable late, Jokina, notary, Astuniman, and notary, Pura, get a portion, get a Sadi get a portion of Simosas Kuranti. I will see Jetu Ajasna, the Ajibi Moros, and the late Hiji, Bo Giocumasas Cotaba, Perbi, Ebe Mungati, Caslapa, get a Helani, Augio, Ebe Mosasabo. Actually, मैं आउ वीडियो मजरी आसी पाउनी अबे मते टाइम ही मिलोनी मॉर्निंग रे रूटन स्कूल जाउची रूटन स्कूल गला परे पुनी रोसे करिया निहाती दरकार रोसे करकी देला परे ससी नै की जाउचंती आ ससी ऑफिस जेबे से भी माने बहुत काम रहउची मॉर्निंग रे आ बहुत अच्छी मते बहुत हेल्प मिलुची त सेत पे जम्मा रु टाइम होनी मॉर्निंग रे मु खाली वीडियो नै आउची बट आपन को फ्रंट को आसी पाउनी आ मु सेत पे वीडियो मजरी ही आसची वेलकम करिया पई आपन को त आपन के इग्नोर करबे आउ आपन तो जानी छंती ऑलरेडी माने मॉर्निंग रे समस्त हमर बिजी शेड्यूल थाए तो से पे मॉर्निंग रे वीडियो माने मु नउ छी जाहु वीडियो नबा भी पॉसिबल होनी बट मेरे बेले माने मोर इच्छा छी जे रूटन स्कूल जाउ छी केमती ता डाटा एगुडा सब वीडियो रे रखिया पई से क्लिप्स तो से पे मु रखु छी आउ झियो तो एमिति भी राती रे सोई दोनी आउ रूटन को एबे 10टा रे सोई आउ पडु छी आउ झियो राती रे पूरा अनिद्रा रहु छी मोर पूरा माने मोर अवस्था तो मु आउ देखुनी तो अने यूरिन भी इन्फेक्शन हो जाय छी मोर रिपोर्ट रे आस्थिला यूरिन इन्फेक्शन हो छी सेटा भी डॉक्टर डाकले नै सेटिक जीबा पई मु सेटिक भी अपॉइंटमेंट नै पाउनी त एमटी सब चाल छी जहा जेमिति हो वीडियो मु बनौ छी आपन बुझी परथवे तीटा छुआ सी भी एते बड हेनी आउ ये भी पूरा छोटटा त सेते सेमती वीडियो जहा जेमिति नै कि आपन को माने खुशी करिया पई चाहू छी
ଆଉ ଆମ ଭିଡ଼ିଓ ବି ଆପଣ ଦେଖନ୍ତୁ, ଆଉ ଫ୍ୟାମିଲି ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ହଁ, ଜଣେ ସବସ୍କ୍ରାଇବର ବୋଧେ ସେ ବୋଧେ ନୂଆ ଅଛନ୍ତି କି କ'ଣ ମୁଁ ଜାଣିପାରୁନି, ଯଦି ବି ପୁରୁଣା ହେଇଥିବେ ମୁଁ ଆପଣଙ୍କୁ ନୂଆ କହିଦେଲି ସେଥିପାଇଁ ସରି। ବଟ୍ ସେ ମୋତେ ପଚାରିଥିଲେ ଯେ ଦିଦି ଆପଣଙ୍କର ଯେଉଁ ଏଇ ମଙ୍ଗଳସୂତ୍ରଟା ଯେଉଁ ମୁଁ ପିନ୍ଧିଛି ସେଇଟା ଗୋଲ୍ଡ ନା କ'ଣ ପଚାରିଥିଲେ। ଏଇଟା ମୋର ଗୋଲ୍ଡଟା, ଆପଣ ମୁଁ ଆଗରୁ ବି ପିନ୍ଧିଛି, ଆପଣ ବୋଧେ ମେ ବି ଦେଖିନାହାନ୍ତି, ଯଦି ନୂଆ ସବସ୍କ୍ରାଇବର ହେଇଥିବେ ତ ସେଥିପାଇଁ ଦେଖିନଥିବେ ଭାବୁଛି। ଏଇଟା ମୁଁ ଆଗରୁ ବି ପିନ୍ଧିଥିଲି, ବହୁତ ପୁରୁଣା ଏଇଟା, ମାନେ ରୁଡ଼ନ୍ ଜନ୍ମ ପରେ ପରେ ବୋଧେ ମୁଁ ଏଇଟା ସସ୍ମିତା ଗିଫ୍ଟ କରିଥିଲେ। ଆଉ ଗୋଟେ ଦେଖିଥିବେ ୟା ପୂର୍ବରୁ, ଯଦି ଦେଖିନଥିବେ ତ ଛାଡ଼ନ୍ତୁ, ଯଦି ଦେଖିଥିବେ ୟା ପୂର୍ବରୁ ଆଉ ଗୋଟେ ମଙ୍ଗଳସୂତ୍ର ପିନ୍ଧିଥିଲି, ସେଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର, ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଯେଉଁ ଦୁଇଟା ଲକେଟ୍ବାଲା ସେମିତି ପିନ୍ଧିଥିଲି। ସେଇଟା ହେଉଛି ମୋର ବାହାଘରର, ବାହାଘର ପରେ ପରେ ସେଇଟା କରିଥିଲି, ତ ସେଥିପାଇଁ ଆପଣ ଏଇଟା ଦେଖିନାହାନ୍ତି। ମୁଁ ସେଇଟା ବେଳେବେଳେ ପିନ୍ଧେ, ଆଉ ଏଇଟା ଘରେ ରଖିଦେଇ ଆସିଥିଲି ମୁଁ, ଏକ୍ଚୁଲି ଯାହା ଏଠୁ ନିଏ ଘରେ ରଖିଦେଇ ଆସେ, ଆଉ ଆଣିନି। ମୁଁ ବେଶୀ କିଛି ଏତେ ପିନ୍ଧିବାକୁ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ପିନ୍ଧୁ ନାହିଁ, ଆପଣ ସେଥିପାଇଁ ଜାଣିପାରୁନାହାନ୍ତି। ଓକେ, ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଉ ମାନେ ଏମିତି ହିଁ ଆଜିର ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ତ ସବୁବେଳେ ଏବେ ମୁଁ ଚାହୁଁଛି ଝିଅକୁ ଟିକିଏ ରଖିବି ବ୍ଲଗ୍ରେ, ଆଉ ଆପଣଙ୍କୁ ଭଲ ଲାଗିବ। ଆଉ ଆଜିର ବ୍ଲଗ୍ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଶେୟାର କରିଦିଅନ୍ତୁ, ଆଉ କମେଣ୍ଟସ୍ ବି କରନ୍ତୁ, ମୁଁ ଆପଣଙ୍କ କମେଣ୍ଟସ୍ରେ ରିପ୍ଲାଏ ଦେଉଛି, ତ ଆପଣ ଜମାରୁ ବି ରାଗନ୍ତୁନି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମସାଜ ଆଣ୍ଟି ଆସିନାହାନ୍ତି, ସେଇଥିପାଇଁ ବହୁତ ତା'ର ମସାଜ କରୁଛି, ପୁରା ବହୁତ ବହୁତ ଅଲରେଡ଼ି ଜାଣିଥିଲା ମୋର ମସାଜ ଆଣ୍ଟି ପାଖରୁ, ଆଉ ଟିକେ ଟିକେ ଶିଖିଗଲାଣି ନା। ଆଜି ମୋ ସୁନା କାହିଁ କାନ୍ଦ ନାହିଁ, ତ ସେଇଥିପାଇଁ ବୋଉ ଆଜି ମସାଜ କରୁଛି ତା'ର। ମସାଜ କରିକି ତାଙ୍କ ବେଳେ ତ ଆଉ ଗାଧୋଇ ପାରିବୁନି, କାହିଁକିନା ସିଏ ତ ଗାଧୋଇଲା ବେଳକୁ ବୋଉ ଡରିକି ପୁରା ସେଠି ରହୁନାହିଁ, ଆଉ ଆଉ ବୋଉ ସେଇଥିପାଇଁ ସିଏ ଆଉ ଗାଧୋଇ ପାରିବନି, ଖାଲି ପୁଛାପୁଛି ଆଜି କରିଦେବ। ମସାଜ ଆଣ୍ଟିର ଆଜି ଟିକିଏ ହସ୍ପିଟାଲ ଯାଇଛନ୍ତି, ତାଙ୍କ ଆଖିର କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ବୋଉ ଆଜି ମସାଜ କରିଦେଉଛି। ସବୁଦିନ ଆସନ୍ତି, ଗୋଟେ ଦିନ ଆଜି ଖାଲି ଆସିଲେନି, ତାଙ୍କ ଆକ୍ଚୁଲି ଆଖିରେ କ'ଣ, ହଁ ଆଖିରେ ନିଶ୍ଚିତ ପ୍ରୋବ୍ଲେମ୍ ହେଇଛି ତାଙ୍କ। ଗୁନଗୁନି, ଏଇଟା ଗୁନଗୁନି, ଏଇଟା ଦିଉଟି, ଏଇଟା ଦିଦି, ଏବେ ନା ଝିଅ କ'ଣ କରୁଛି, ମାନେ ପୁରା କଥା ହେଲା ସେ ପୁରା ଶୁଣୁଛି। କୋଉଦିନ ମୋ ଗୁନଗୁନିଟା କୁନକୁନିଟା ବଡ଼ ହେବ, ଶୀତ ଲାଗୁଛି ମୁଁ ତାକୁ ମାଣିବି ନା, ଏବେ ତା ମୁଣ୍ଡଟା ପା ଏଇଟା କରିବୁ। ଓକେ, ଏବେ ତାର ମସାଜ ଚାଲିଛି, ମୋର ଆଜି ମସାଜ ନାହିଁ, ମୁଁ ଖାଲି ଏମିତି ଯାଉଛି ଗାଧି ପଡ଼ି। ସ୍କୁଲରେ ହଜେଇଛୁ ନା କୋଉଠି, ମାନେ ଏଇ ଏଇଠି ହଜେଇଲୁ, ଏଇଠି ପଡ଼ିଛି ବାଟରେ ପାଣି ବଟଲ ରଖିନି, ଯୋଉଠି ଯା ରହିବା କଥା କାହିଁ ରଖୁନୁ, କୋଉଠି ପକେଇଥିବ ତାକୁ ମ୍ୟାମ୍ ଦେଇଥିବ। କାଲିଠୁ ଲାଗି ଲାଗି ପୁଣି ଆଈ ଆଉ ନାତି ପୁଣି ଲାଗିଛନ୍ତି, ତ ଡାଡା ଲାଗି ଲାଗି ଜାଣିପାରିଲେନି ଲାଷ୍ଟକୁ, ଏଇଟା ବୋଧେ ତାର ତକିଆଟା, ହଁ ବା ନେଟ୍ ଦେଇଛି, ମାନେ ନେଟ୍ଟା ପୁରା ଠିଆ ହେଇକି ରହିବ ନା, ହେଇଗଲା ଆମ ଡ୍ୟୁଟି ଏବେ ଶୋଇବ ନା ରୁଡ଼ା। ବେବିର ରୁଡ଼ନ୍ ଫାଷ୍ଟ ବି ଲେଖା ହେଇଛି, ହଁ ଡଟୋ ସେଟା ତମ ହେଡ୍ ରହିବା ପାଇଁ ସେଟା ଦିଆହେଇଛି ବେଲ୍ ନା ବଲ୍ ରୁଡ଼ନ୍ ଦେଖ ବେବି ଖେଳୁଛି। ଏଇଟା ଜୋର ହେଲା ନା ତାକୁ ପଡ଼ିଯିବ, ପୁଣି ତା ପଡ଼ିଗଲା ପରେ ବାଜିବ ତାପରେ ପୁଣି ନା। ଏଇ ଦେଖ ତ ହର୍ସ, ଏଇ ତ ଟଏଜ୍, ସେଟା ସିଏ ଖେଳିବ ନା ତୁ ଖେଳିବୁ, ଚାଲ ଏବେ ରେଷ୍ଟ ନେବା ସମସ୍ତେ। ସ୍କ୍ରିନ୍ଟା ଗୋରୁଡନ୍ ଡ୍ୟୁଟି ସ୍ଲିପ୍ କରିବ ତା ସାଙ୍ଗେ ଲାଗନା, ସରି ରୁଡନ୍ ଟୁ ଆଣ୍ଟିକି ହେଲ୍ପ କରୁଛୁ, ରୁଡନ୍ ଇଜ୍ ଗୁଡ୍ ବଏ।
ଶାଢ଼ୀ ବୋଉର ଶୁଖେଇବାକୁ ତାଙ୍କୁ ଏତେ କଷ୍ଟ ହେଉଛି। ମୋର ଆକ୍ଚୁଆଲି ଏଠି ସ୍ପେସ୍ ବି ଏତେ ନାହିଁ ବାଲକୋନିରେ, ତ ବାଲକୋନିରେ ସ୍ପେସ୍ ଅଛି ନାହିଁ କାହିଁକି ଅଛି, କିନ୍ତୁ ସେ ଯେଉଁ ହ୍ୟାଙ୍ଗର୍ ଅଛି ତା ଭିତରେ ଶାଢ଼ୀ ଶୁଖେଇବାଟା ଟିକେ ମୁସ୍କିଲ। ସେଇଥିପାଇଁ ଦୁର୍ଗା ବି ଚିଡ଼ି ଯାଉଛି ଶାଢ଼ୀ ଶୁଖେଇଲା ବେଳକୁ। ମୁଁ ସେଇଥିପାଇଁ ବୋଉକୁ ସବୁବେଳେ କହୁଛି ତୁ ନାଇଟ୍ ପିନ୍ଧେ ଶାଢ଼ୀ, ଆଉ ପିନ୍ଧେ ନା ଆଉ ନାଇଟ୍ ପିନ୍ଧେ ଇଜି ହେବ ତାକୁ, ସେ ବି ଟିକେ ରାଗି ଅଛି ଶାଢ଼ୀ ଶୁଖେଇଲା ବେଳକୁ। ସେଇଥିପାଇଁ ବୋଉ ଏବେ ଟିକେ ଶାଢ଼ୀ କମ୍ ପିନ୍ଧିକି ନାଇଟ୍ ପିନ୍ଧୁଛି, ବଟ୍ ତା'ର ଶାଢ଼ୀ ଚଏସ୍ ପିନ୍ଧିବା ପାଇଁ, କିନ୍ତୁ ଶାଢ଼ୀ ଯେହେତୁ ଆମର ପ୍ରୋବ୍ଲେମ୍ ଅଛି ଶୁଖେଇବା ପାଇଁ ସେଥିପାଇଁ ନାଇଟ୍ ପିନ୍ଧୁଛି। ଷ୍ଟୁଡ଼େଣ୍ଟ ହେଲ୍ପ କରୁଛୁ ଆଜି ବୋଉ ପୁଣି ଶାଢ଼ୀ ପିନ୍ଧିଛି, ଆଜି ତାର ଉପାସ ଅଛି କି ଉପାସ ତ ଏକାଦଶୀ ବଡ଼ ଏକାଦଶୀ ଆଜି, କାଲି ବି ଦଶମୀରେ ସେ ବିନା ପିଆଜ ରସୁଣ ଖାଇଥିଲା, ଆଉ ଆଜି ପୁଣି ବଡ଼ ଏକାଦଶୀ ପୁରା ପୁରା ଉପାସ, ମାନେ ଖାଲି କ'ଣ ପାଣି ପିଇ ମିଶ୍ରି ପାଇଁ, ଆଉ ସେଇଥିପାଇଁ ପୁଣି ଏଇଟା କେତେବେଳେ ଭାଙ୍ଗିବ ଆଜି ଭାଙ୍ଗିବ ଉପାସଟା ପୁରା ବ୍ରତଟା ପୁରା ରହିବ ପୁରା ରାତି ପର୍ଯ୍ୟନ୍ତ, କିଛି ମାନେ ରାତିରେ ବି ଖାଇବାନି, ପୁଣି କାଲି ଖାଇବି। ବାହାର କରୁନୁ ଗୋଟେ କପ୍ ଥିବ ଗ୍ଲାସ୍ଟେ, ହଁ ଇଆ ଆବାଗଡ଼ ଜୁସ୍ ଦେଖ, ମାନେ ଟିକିଏ ଆବାଗଡ଼ ମିଶଉଛି ଦେଖିଲା କ୍ଷୀର ମେଞ୍ଚ ମିଶେଇ ଦେଉଛି, ହଁ ସେ ବଢ଼ିଆ ଦେଉଛି, ସେ ଯେଉଁ ଟି ବ୍ରେକ୍ ଭଲ ଦେଉଛି, ପୁରା ବହଳିଆ ବହଳିଆ ପୁରା ଦେଉ, ଇଏ ପାଣିଆ, ହଁ ବା ମୁଁ କହିଲା ବେଳକୁ କହୁଛ ସେ କ୍ଷୀର ଫୁଟାନ୍ତିନି, ଏ ଯେଉଁ ଇଏ ବାଲା କ୍ଷୀର ନା ପାଉଡର୍ ନୁହେଁ, ଏ ଯେଉଁ ରୁହେ ନା ବହୁତ ଦିନ, ବହୁତ ଦିନ କରିକି ରଖନ୍ତି। ମୋର ଆଜି ଉପାସ ବୋଲି ଆବାଗଣ ଜୁସ୍ ଅର୍ଡ଼ର ହେଇଥିଲା, ହଁ ମୋ ଜୁସ୍ଟା ଖରାପ ହେଇଯାଇଛି ନହେଲେ, ଶହେ ଟଙ୍କା ଏବେ ପଡ଼ୁଛି, ନବେ ଟଙ୍କା ନା କମିଗଲାଣି, ହଁ ସେ ଶହେ ଦିରାମ, ମୁଁ ସବୁବେଳେ ଜୀବନସାରା ଆବୁଧାବିରେ ରହିଲା ଠାରୁ କହିଯାଉଛି ଟଙ୍କା ଟଙ୍କା, ଦିରାମଟା ମୋର ବହୁତ କମ୍, ଟେଷ୍ଟଟା ବହୁତ କହ କେମିତି ହେଇଛି, ଭଲ ଲାଗୁଛି ଏଇଟା ବଢ଼ିଆ ଲାଗେ, କିନ୍ତୁ ଇଏ ଏତେ ଭଲ ଦେଇନି ମୋତେ ଲାଗୁଛି, ମୁଁ ଯେଉଁ ପିଏ ପ୍ରେଗନେଣ୍ଟ ଟାଇମ୍ର ପିଉଥିନି, ତାକୁ କୁହା ହେଇଥିଲା ଥଣ୍ଡା ମିଶେଇବୁନି ୱିଦାଉଟ୍ ଆଇସ୍, ହଁ ତାହେଲେ ଥାଉ ଗରମ ଟିକେ ହେଇଯାଉ, ମନା କରାଗଲା ୱିଦାଉଟ୍ ଆଇସ୍, ବସ୍ ମୈନେ ଆପକୋ ବୋଲା ଥା ନା ୟେ ୱିଦାଉଟ୍ ଆଇସ୍ ଆପ ଆଇସ୍ ଡାଲ କେ ଦେ ଦିଆ, ଲେସ୍ ଆଇସ୍ ନାହିଁ ହମ ବୋଲା ଥା ୱିଦାଉଟ୍ ଆଇସ୍, ମୈ ଭି ହିନ୍ଦୀ ମେ ବୋଲା ଥା ଆଇସ୍ ନାହିଁ ଚାହିଏ, ପୁରା କିଲୋ ଲେ ଫ୍ରିଜ ଦୁସରା ମେ ଦିଜିଏ, ନାହିଁ ତ ହମ ବିନା ହୁତା ତୋ ୟେ ମାନେ ଓ ଫ୍ରିଜ ବାଲା ଆମର ପାସ୍ ତୋ ଥା ହମ ପିଏ ନି ଜୁସ୍ ଲୁକି ବାଲା ଫ୍ରେଶ ବାଲା ଅର୍ଡର କିଆ, ଆଉ ଥୋଡ଼ା ଠିକ ଦିଜିଏ ପୁରା ପାଣି ପାଣି, ହଁ ଆବାଗଡ଼ ଜୁସ୍ ପିଉଛି ଆଜି ତାର ଉପାସ ବୋଲି ପିଉଛି, ଆକ୍ଚୁଆଲି ତାକୁ ଥଣ୍ଡା ଦେଇଦେଇଥିଲେ ଥଣ୍ଡା ବାଲା, ସେଇଥିପାଇଁ ସେ ତାକୁ ପୁଣି ଇଏ ପାଟି କଲେ କି ଥଣ୍ଡା ବାଲା କାହିଁକି ଦେଇଦେଲ, ପୁଣି ଗରମ ବାଲା ଆଣିକି ଦେଲେ ପୁରା ମାନେ ଠିକ ନର୍ମାଲ ଅଛି ନା, ଏବେ ଗୋଟେ ଥର ଏକାଥର ସାଇଜ ଆଣିକି ଦେଲେ କେମିତି ଡ୍ରେସ୍ଟା କେମିତି ହେଇଛି ଭଲ ଲାଗୁଛି, ମାନେ ସେ ନା ଥଣ୍ଡାଟା ତ ଜାଣିନଥିବ କେମିତି ତୁ ପିଦେ ପିଦେଇକି ତାକୁ ଟିକେ ଛାଡ଼ିଯିବ,
ଏ ଲାଇଟ୍ଟା କାଇଁ ଜଳୁଛି ରୋଡ଼ କମର କରିଦେବୁ ନା ତୋର ମସାଜ ମସ୍ତ ରହୁଛୁ ନା ମୋର ଜାଣିଛ ନା କାଲି କାଲି ତ ସେ ଆସିନଥିଲା ମୋ ପହର ଦିନ ରାତିରେ ଶୋଇଲା ବେଳେ ମୋର ଏଇଟା ଗୋଟେ କଣ ହେଇଯାଇଥିଲା ଏଇଠି ମାନେ କେମିତି ତକିଆ ବୋଧେ କଣ ହେଇଯାଇଛି ସେଇଠି ଶୋଇଲା ବେଳେ ଏମିତି ହେଇଥିଲା ମୁଁ କାଲି ଆଉ ସକାଳୁ ମୋ ମୁଣ୍ଡ ଏମିତି ବୁଲିଲା ମା ଆଜି ତାକୁ କହିଲି ମୁଁ ମୋର ଏଇଟା କଣ ହେଇଯାଇଛି ସେଠୁ ସେ କହିଲା ପିଲରେ ଶୋଇଛି ଏଇଭଳିଆ ହେଇଛି ସେଇଠୁ ତାପରେ ମା ଧରିଲା ଏମିତି କରିଦେଲା ଟକନ ସେ ଟକଟା କହୁଛି ଟକନ ଛାଡ଼ିବୁ ମୁଁ ଟକନ ଛାଡ଼ିବୁ ମାନେ ମୁଁ ବୁଝିପାରିବି କଣ କରିଦେବୁ ତାପରେ ଦେଖିଲା ବେଳକୁ ଏମିତି କର ପୁରା ଲୁଜ୍ କର ମୋର ଏଇଠି ଏମିତି ଧରିଲା ପୁରା ଲୁଜ୍ କର ମାନେ ଭାବିବୁନି ଯେ ଏଇଟା ତ ହେଡ୍ ତୁ ପୁରା ଲୁଜ୍ କର ଏମିତି କଳା ମା ଧରିଲା ବୁଲେଇଲା ହଠାତ୍ ମାନେ ଏତେ ଜୋର ସାଉଣ୍ଡ ହେଲା କଟ କଟ ଏମିତି ଆବାଜ ହେଲା ମୋ ସାଙ୍ଗେ ସାଙ୍ଗେ ସେତିକି ଛାଡ଼ିଲା ଜାଣି ତ ସେ ଆକ୍ଚୁଆଲି ଜାଣିଛନ୍ତି ସେମାନେ ପ୍ରଫେସନାଲ ସେ ଟ୍ରେନିଂ ନେଇଛି ବା କହୁଛି ଇଣ୍ଡିଆ ଏଠି ଟ୍ରେନିଂ ନେଇଛି ଇଣ୍ଡିଆରେ ନେଇଛି ସେ ଜଣେ ଟିକେ କଥାରେ ଡାକୁଛି ଗୁରୁ ଚାଲ ମୋର କରିବୁ।